ଲୋକଙ୍କର ସମସ୍ୟା ସାଙ୍ଗରେ ରହିଲେ ଲୋକଙ୍କର କାର୍ଯ୍ୟକ୍ରମ ସାଙ୍ଗରେ ରହିଲେ ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ କରିଛନ୍ତି ବିଜୁ ଜନତା ଦଳକୁ ଗ୍ରହଣ ବି କରିବେ ଆଗାମୀ ଦିନ ମହିଳାଙ୍କ ବଳ ବିଜୁ ଜନତା ଦଳ ଏଇଟା ସବୁବେଳେ ସ୍ଲୋଗାନ ବିଜୁ ଜନତା ଦଳ ଦେଇ ଆସିଛି ଆଜି ବି ଦେଉଛି ଆଗାମୀ ଦିନରେ ବି ଦେବ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ମଧ୍ୟ ଡାକରା ଥିଲା ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣ ବୋଲିକରି ସେ ରାଜନୀତି କ୍ଷେତ୍ରରେ ହେଉ ମୁଖ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସ୍ୱର୍ଗତ ବିଜୁବାବୁଙ୍କର ଡାକରା ବି ଥିଲା ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସେ ଡାକରା ତେଣୁ ମହିଳାଙ୍କର ବଳ ବିଜୁ ଜନତା ଦଳ।